ନମସ୍କାର, ଗ୍ରେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଠଗଡ଼ ବନଖଣ୍ଡ ପକ୍ଷରୁ ଗୋଟେ ପଟେ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ଆଠଗଡ଼ ବ୍ଲକର ମହାକାଳବସ୍ତ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ଖୋଦ୍ ନାୟବ ସରପଞ୍ଚ ବନ୍ୟଜନ୍ତୁ ଶିକାର କରି ମାଂସ ଭୋଜି କରି ମଦ ମାଂସର ଆସର କରିବା ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ବନ ବିଭାଗ ଖବର ପାଇ ଚଢ଼ଉ କଲାବେଳେ ଘଟଣାସ୍ଥଳରୁ ନାୟବ ସରପଞ୍ଚଙ୍କ ସମେତ ସମସ୍ତେ ଖସି ଯାଇଥିବା ବେଳେ ଏ ଘଟଣା ସମ୍ପର୍କରେ କିଛି ଜାଣିନଥିବା ଜଣେ ଦେଖଣାହାରୀକୁ ବନ ବିଭାଗ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରୁ ରନ୍ଧା ମାଂସ, ମଦ ବୋତଲ ଇତ୍ୟାଦି ଜବତ କରିଛି। କେବଳ ମହାକାଳବସ୍ତ ନୁହେଁ, ସାରା ଓଡ଼ିଶାରେ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକ ସନ୍ଧ୍ୟା ପରେ ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ଦେଖିବାକୁ ମିଳୁଛି। ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକର ଚାବି କାର୍ଯ୍ୟ ସମୟ ପରେ ବ୍ଲକ କର୍ତ୍ତୃପକ୍ଷମାନେ ରଖିବା ପାଇଁ ସାଧାରଣରେ ଦାବି ହେଉଛି। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଆଠଗଡ଼ ବନାଞ୍ଚଳ ଅଧିକାରୀ। ବିଶେଷ କରି ଆମର ତ ସବୁଆଡ଼େ ଷ୍ଟାଫ୍ ଅଛନ୍ତି। ସେମାନେ ଖବର ପାଇକି ଅଫିସକୁ ଦେଲେ, ଅଫିସରୁ ଆଉ ଅଧିକା ଷ୍ଟାଫ୍ ନେଇକିନି ଆଉ ଗାର୍ଡ଼, ଫରେଷ୍ଟର ସମସ୍ତେ ଯାଇକି ତାକୁ ରେସ୍କ୍ୟୁ କରିଛନ୍ତି। ଆଉ ଯାହାକି ତା ମୁଣ୍ଡ ମାଂସ, ତରକାରୀ ମାଂସ ଧରାହେଇଛି। ଆଉ ହେଉଛି ସେ ଯେଉଁ ମୁଖ୍ୟ ଆସାମୀ 2 ଜଣ ପଳାଇ ଯାଇଛନ୍ତି, ଯିଏକି ସରପଞ୍ଚ ଆଉ ତାଙ୍କ ନାଁ ହେଉଛି ଅଶୋକ ରାଉତ, ଆଉ ଗୋଟେ ଯିଏ କାଟୁଥିଲା ତା ନାଁ ହେଉଛି ଅରିକ୍ଷିତ ବେହେରା। ସେମାନେ ପଳାଇ ଯାଇଛନ୍ତି। ଆଉ ଜଣେ ଆସାମୀ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଉଛି କୃପାସିନ୍ଧୁ ରାଉତ। ବଣ ମାଂସ ନିଶ୍ଚିତ, ବଣ ମାଂସ ନିଶ୍ଚିତ।